ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ବାରିପଦା ସହରର ଯେଉଁ ବାରିପଦାର ବିଧାୟକ ଅଛନ୍ତି ପ୍ରକାଶ ସରେନଙ୍କର ଗୋଟିଏ ନେତୃତ୍ୱରେ ଗୋଟିଏ ପରୀକୁ ନ୍ୟାୟ ପାଇଁ ଇଏ ଗୋଟିଏ ବର୍ତ୍ତମାନ ଜନଜାଗରଣ ସୃଷ୍ଟି ହୋଇଛି ଏବଂ ବାରିପଦା ସହରର ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଗୋଟିଏ ଶୋଭାଯାତ୍ରାରେ ବାହାରିଛନ୍ତି ଯାହାକି ସହର ପରିକ୍ରମା କରିବେ ଏବଂ ଲୋକମାନଙ୍କୁ ସଚେତନତା କରାଇବେ ଯେଉଁ ମନ୍ତ୍ରୀଙ୍କର ଯେଉଁ ଦୁର୍ନୀତି କଥା ହେଉ କିମ୍ବା ପରୀ ଯେଉଁ ଛୋଟ ଝିଅଟିଏ ତାକୁ ନ୍ୟାୟ ପାଇଁ ହେଉ ବର୍ତ୍ତମାନ ରାଜରାସ୍ତାରେ ପହଞ୍ଚିଛି ବିଜେପି ଆମ ଗହଣରେ ବର୍ତ୍ତମାନ ଅଛନ୍ତି ବାରିପଦାର ବିଧାୟକ ପ୍ରକାଶ ସରେନ ମହୋଦୟ ଅଛନ୍ତି ଆମେ ସିଧାସଳଖ ତାଙ୍କଠୁ କଥା ରଖିବା ଆଜ୍ଞା ଆଜି ଯେଉଁ ରାଲି କରୁଛନ୍ତି କ'ଣ ପାଇଁ କରୁଛନ୍ତି ଆଜିକା ରାଲିଟା ହେଉଛି ପରୀ ପାଇଁ ନ୍ୟାୟ ଆଜିକୁ 4 ମାସର ଅଧିକ ହେଲାଣି ଏପର୍ଯ୍ୟନ୍ତ ପରୀର ପରିବାର ଯେ ନ୍ୟାୟ ମାଗୁଛି ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରୁନି ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ସାରା ଓଡ଼ିଶାରେ ରାଜରାସ୍ତାରେ ଚାଲିବ ପ୍ରତ୍ୟେକ ବିଧାନସଭାରେ ଏମିତି ଗୋଟେ କାର୍ଯ୍ୟକ୍ରମ ଚାଲିବ ଆମେ ବାରମ୍ବାର ଦାବି କରୁଛୁ ବିଧାନସଭା ପାଖରୁ ଅଧ୍ୟାପତି ଦାବି କରି ଆସୁଛୁ ଯେ ପରୀକୁ ନ୍ୟାୟ ଦେବା ପାଇଁ ତା ବାପାଙ୍କୁ ନ୍ୟାୟ ଦେବା ପାଇଁ ତାକୁ ଯେ ମାନେ ଇଏ କରାଗଲା ହତ୍ୟା କରାଯାଇଛି ଏପର୍ଯ୍ୟନ୍ତ ସତ୍ୟକୁ ଉନ୍ମୋଚନ କରିପାରିଲେନି କାହିଁକି ତାକୁ ହତ୍ୟା କରାଗଲା କ'ଣ ପାଇଁ ତାକୁ ହତ୍ୟା କରାଗଲା କେବଳ କଙ୍କାଳ ଏବଂ ତା ମୁଣ୍ଡ ଗୋଟେ ପୋଖରୀ ପାଖରେ ପଡ଼ିଥିଲା ଗୋଟେ ବୁରା ଭିତରେ ରଖା ଭିତରେ ପୁରୀକି ରଖିଥିଲେ ଏ ସତ୍ୟଟା ଏପର୍ଯ୍ୟନ୍ତ ତା କାରଣ ଏପର୍ଯ୍ୟନ୍ତ ଆଜି ଉନ୍ମୋଚନ ହୋଇପାରିଲାନି ସେ ପୋଲିସ ପ୍ରଶାସନ ଫେଲ୍ ହୋଇଛି ସେଠାକାର ଯେଉଁ ନୟାଗଡ଼ ପ୍ରଶାସନ ଫେଲ୍ ହୋଇଛି ଏବଂ ବିଶେଷ କରିକି ସର୍ବୋପରି ନବୀନ ପଟ୍ଟନାୟକ ଶାସନଟା ସମ୍ପୂର୍ଣ୍ଣ ଭାବରେ ଆଜି ଫେଲି ମାରିଛି ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରରେ ଓଡ଼ିଶା ପ୍ରଦେଶରେ ନିଷ୍ପତ୍ତି ନେଇଛି ସିଦ୍ଧାନ୍ତ ଉପନୀତ ହୋଇଛି ଯେତେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ତା ଲଢ଼େଇ ଜାରି ରଖିବ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ସିବିଆଇ ତଦନ୍ତ କରାଯାଉ କିନ୍ତୁ ତା କିସ ଯେ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି ଆଜି ନବୀନ ପଟ୍ଟନାୟକ ସିବିଆଇ ତଦନ୍ତ ପାଇଁ ମଧ୍ୟ ସେ ସୁପାରିଶ ଆଦୌ କରୁନାହାନ୍ତି ପ୍ରଥମ କଥା ଦ୍ୱିତୀୟ କଥା ହେଉଛି ଆପଣମାନେ ଭଲକି ଜାଣିଛନ୍ତି ଭିଡ଼ିଓ ମଧ୍ୟ ଭାଇରାଲ୍ ହୋଇଛି ଏ କେସ୍କୁ ଚାପିବା ପାଇଁ ନୟାଗଡ଼ ମନ୍ତ୍ରୀ ମହୋଦୟ ଅରୁଣ ସାହୁ ମହୋଦୟ ଏ କେସ୍କୁ ଚାପିବା ପାଇଁ ସେ କେତେ ଚେଷ୍ଟା ଚଲାଇଛନ୍ତି ଏପରିକି ସମରଞ୍ଜନ ପ୍ରଧାନ ତାଙ୍କ ଯେ ସରପଞ୍ଚ ଅଛନ୍ତି ସେ ପଞ୍ଚାୟତର ଯଦୁପୁର ପଞ୍ଚାୟତ ସରପଞ୍ଚ ଅଛି ତାକୁ ମଧ୍ୟ ତାକୁ ବାରମ୍ବାର ଧମକ ଦିଆଯାଉଛି ତା ସମ୍ପର୍କ ଛିନ୍ନ ହେଲା ସମ୍ପର୍କ ଭଲ ହେବନି ଏଇ ଟାଇପ୍ର ମଧ୍ୟ ସେ ଧମକ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଦାବି କରିଛୁ ଯେ ଅରୁଣ ସାହୁଙ୍କୁ ଏ ତାଙ୍କର ଯେଉଁ ମାନେ କ'ଣ ପାତରନ୍ତ ବିଚାରଧାରା ଯେ ପ୍ରକୃତରେ ଦୋଷୀକୁ ଘଣ୍ଟ ଯେ ଘୋଡ଼ାଉଛନ୍ତି ସେଇଥିପାଇଁ ଆମେ କହୁଛେ ମନ୍ତ୍ରୀ ଅରୁଣ ସାହୁକୁ ଆଗେ ବରଖାସ୍ତ କର ବରଖାସ୍ତ କଲା ପରେ ତଦନ୍ତ ହେବା ଦରକାର ଏବଂ ଆମେ ତ ଜୋର ଦେଇ କହୁଛେ ସିବିଆଇ ତଦନ୍ତ ହେବା ଦରକାର ସିବିଆଇ ତଦନ୍ତ ହେଲେ ତା ସତ୍ୟ ଠିକ୍ ଭାବରେ ଉନ୍ମୋଚନ କରାଯାଇପାରିବ ସତ୍ୟଟାକୁ ଲୋକଲୋଚନକୁ ଆସିପାରିବ ଆଉ ଯେତେ ପର୍ଯ୍ୟନ୍ତ ଏଇ ଜିନିଷ ହେଇନି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସିଦ୍ଧାନ୍ତ ଗ୍ରହଣ କରିଛି ସାରା ଓଡ଼ିଶାରେ ରାଜରାସ୍ତାରେ ଏବେ ଆରମ୍ଭ ହେଲା ପ୍ରତ୍ୟେକ ବିଧାନସଭାରେ ଏହା ଉପରେ ଚାଲିବ ପ୍ରତ୍ୟେକ ବ୍ଲକରେ ଏହା ଉପରେ ଚାଲିବ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପରିବାରରେ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଜାରି ରଖିବ ନିଶ୍ଚିତ ପକ୍ଷେ ଦେଖନ୍ତୁ ଆଉ ଜଣେ ମଧ୍ୟ ମହିଳା ନେତ୍ରୀ ମଧ୍ୟ ଆମ ସହିତ ଅଛନ୍ତି ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା ଯେ ଆଜି ଆଜ୍ଞା ପରୀ ପାଇଁ ନ୍ୟାୟ ପାଇଁ ଆପଣ ଆଜି ରାଜରାସ୍ତାରେ କ'ଣ କହିବେ ସେ ନେଇକି ଦେଖନ୍ତୁ ପରୀ ଯେଉଁ ନୟାଗଡ଼ ଯଦୁପୁରର ଯେଉଁ ପରୀ 5 ବର୍ଷ ଝିଅଟି ସେ ଆଜି 5 ମାସ ହେଲା ନିଖୋଜ ଥିଲା ଏବେ ଜଣାପଡ଼ିଲା ଯେ ତାକୁ ମର୍ଡ଼ର କରାଯାଇଛି ବୋଲି କିନ୍ତୁ ଜଣାପଡ଼ୁଛି ଯେ ସମସ୍ତେ କହୁଛନ୍ତି ଯେ ତାର କିଡ଼ନୀ ନାହିଁ ତାର ଆଖି ନାହିଁ ଖାଲି କଙ୍କାଳଟି ପଡ଼ିଥିଲା ତେଣୁ ଏଇ ପରୀକୁ ନ୍ୟାୟ ଦେଉ ଯେଉଁ SIT ଗଠନ କରିଛନ୍ତି ଆମ ରାଜ୍ୟ ସରକାର ଇଏ ହେଉଛି ଗୋଟେ ପ୍ରହସନ ଇଏ ପ୍ରକୃତରେ ନ୍ୟାୟ ମିଳୁନାହିଁ ୟାକୁ ତାକୁ ଏବେ 5 ମାସ ପରେ ୟାକୁ ଧରିନେଲେଣି ତାକୁ କହିଲେଣି ତୋର ବୟସ କମେଇ ଦିଆଯିବ ତୁ 17 ବର୍ଷ ହବୁ ତୁ ହେଉଛି ଏରେଷ୍ଟ ହେଇକି ଯା କହିଲେ ମୁଁ ଏ କାମ କରିଛି ଦୁଷ୍କର୍ମ କରିଛି କିନ୍ତୁ ସେ ପିଲା କହୁଛି ଯେଉଁଟା ଆମେ ଭିଡ଼ିଓରେ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ସେ ପିଲା କହୁଛି ମୋତେ ଜବରଦସ୍ତି ଡାକିକି କହୁଛନ୍ତି ଯେ ତୁ ହେଉଛି ଏଇଭଳି ଷ୍ଟେଟମେଣ୍ଟ ଦେଲେ ତୋର ଯେଉଁ 18 ବର୍ଷ ହେଇଯାଇଛି ଆମେ ତାକୁ 17 ବର୍ଷ ନାବାଳକ ହିସାବରେ କରିଦେବୁ ଏବଂ ନାବାଳକ ହିସାବରେ ତୋର ଯେଉଁ ହେଉଛି ସଜା କମ୍ ହେବ ତେଣୁ ତୁ ଏକୁ ମାନିଯା ଏ କି ପ୍ରହସନ ଚାଲିଛି ରାଜ୍ୟ ସରକାରଙ୍କର ଆଜିକି 2 ବର୍ଷ ଭିତରେ 5503 ଶିଶୁ ନିଖୋଜ ଡେଲି ପ୍ରାୟ ପେପରରେ ବାହାରୁଛି ଆଜି ଏ ଅଞ୍ଚଳରୁ ଗୋଟିଏ ଶିଶୁ ଯାଇଛି ସେ ଅଞ୍ଚଳରୁ ଗୋଟିଏ ଶିଶୁ ଯାଇଛି ଏହା ହେଉଛି ବହୁତ ଜଘନ୍ୟ କଥା ତେଣୁ ଏ ରାଜ୍ୟ ସରକାରଙ୍କ ଯେଉଁ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ହେଉଛି ଆମର ଦାବି ବିଜେପିର ଦାବି ଯେ ତାଙ୍କୁ ହେଉଛି ତାଙ୍କ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦିଅନ୍ତୁ ଏବଂ ପ୍ରକୃତ ଯେ ଦୋଷୀ ତାକୁ ଖୋଜି ବାହାର କରନ୍ତୁ ଏବଂ ପରୀକୁ ନ୍ୟାୟ ଦିଅନ୍ତୁ ତାର ବାପା ମାଆଙ୍କୁ ନେଇ ଅଯଥାରେ ଯେଉଁ ଥାନାରେ ବସେଇକି ଯେଉଁ ଟର୍ଚର କରୁଛନ୍ତି ସେଟା ଅତି ନିନ୍ଦନୀୟ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଯଦି ଏ ପରୀକୁ ନ୍ୟାୟ ନ ମିଳେ ତାହେଲେ ଆଗାମୀ ଦିନରେ ଏ ସଂଘର୍ଷ ଜାରି ରହିବ ଆଜି ମଧ୍ୟ ଆମର ପରଦିନ ଠାରୁ ଭୁବନେଶ୍ୱରରୁ ଗୋଟିଏ ପଦଯାତ୍ରା ବାହାରିଛି ଯଦୁପୁର ମଧ୍ୟ ପ୍ରାୟ 90 କିଲୋମିଟର ତେଣୁ ଆମେ ମଧ୍ୟ ଏ ସଂଘର୍ଷକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ପରୀକି ନ୍ୟାୟ ନ ମିଳିଛି।
देखंतु निश्चित पक्षे गोटे कथा जेमति कोइ रोकछन जे वर्तमान परी को न्याय दाबी रे वर्तमान राजरास्ता रे बीजेपी पहुंचिछि जे पर्यंत परी भलिया जन दिन निरीह निष्पाप शिशुटी को जे पर्यंत न्याय न मिलिछि सेत पर्यंत बीजेपी पक्ष रे संघर्ष जारी रहबो बोली सीधा सडक प्रतिक्रिया रखछन बारीपदर रंजन कुमार दास अर्गस न्यूज़।